ଖାଇଦିଅ ନା ମିତ ତମକୁ ମୋର ଆଣ ଖାଇଦିଅ ଦେଖିବ ମୋ ମିତକୁ ଯିଏ ଗାଳି ଦେଇଛି ତା ମୁହଁରେ ପୋକ ପଡିବ ତମେ ଖାଇଦେଲ ଖାଇଦିଅ ଖାଅ ବୋଉ ତୁ ସତ କହୁଛୁ ତ ବାପା ଆସିଲେ ଆଜି ଆଗ ଏଇ କଥା ବିଚାର ହବ କହିଲି ପରା ଆଗ ତାରି କଥା ପଡିବ ତାପରେ ଯାଇ ମୁଁ ଅନ୍ନ ଛୁଇଁବି ତୁ ତ ଏକା ଚାଲକ ଆଉ ତୁ ଅନ୍ନ ଛୁଇଁବୁନି ଆଉ ମୁଁ ଖାଇବି ହଉ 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 ଠିକ ଅଛି ତମେ ସାନ୍ତାଣୀ ଖୋଇଦିଅ ମୁଁ ତମକୁ ଖୋଇଦେବି ବଢିଆ ମଜା ହବ ଆଉ ମୁଁ ମୁଁ କଣ ଏଠି ବସି ବସି କଣ ଟା କରିବି ତମେ ମୋର ନାଇଁ ନାଇଁ ମିତାକୁ ଖୋଇଦେବ ଆଉ ତାପରେ ଆମେ ତିନି ଜଣ ବସି ତମକୁ ଖୋଇଦେବେ ତମେ ତିନି ବସିଲେଣି ତ ମୁଁ ଯାଉଛି ଦେଖେ ଆଉ କଣ ସବୁ ଲାଗିବ ରୁହ ମଉସା ଏଇ ଦି ଜଣ ଖାଆନ୍ତୁ ତମେ ଆସ କଣ ଭଜା ତରକାରୀ ଅଛି ନେଇ ଆସ ଦେଖିବ ଜଲ୍ଦି ଆସ ଆରେ ସେ ତନ୍ତି ଟୋକାର ତ ମଗଜ ଚଢିଗଲାଣି ମତେ ଧାନ ଗରମ ଦେଖଉଛି କହିଲା କଣ ନା ଧାନ ଅମଳ ହେଇସାରିଲା ପରେ ଯାଇକି ମନ୍ଦିର ତୋଳା ହବ ଧାନ କେତେ ଅମଳ ହବ ମନ୍ଦିରଟା ଗଡି ପକେଇବ ଆଉ ବଇଁଶି ଅଛି ଯେ ପୁଅ ପୁ ପୁ କିରି ବଜେଇବ ମାନେ ଦେଇଛି ଧାନ କେଣ୍ଡାକ ସବୁ କାଟି କୁଟି ମୂଳ ପୋଛ କରିଦେଇଛି ଧାନ ତାକୁ କୋଉଠି ରଖିଲି ନେଇକ ଠାକୁରାଣୀଙ୍କ ବାଘୁଣୀ ନେଇକି ଗୁମ୍ଫାରେ ରଖିଦେଲା ବା ବାକି ତ କଥା ନା ସେ କଥା ପରେ କହିଲେ ହବନି ଆଉ ଗୋଟେ କଥା ଶୁଣା ପେଟ ଭୋକରେ କାମୁଡ଼ିଲାଣି ଆଗ କ'ଣ ଟିକେ ପେଟରେ ପଡୁ ନାଇଁ ମା ତମେ ଆଗ ମୋ କଥା ଶୁଣ ନା ତମେ ମୋ କଥା ଶୁଣିଲେ ଭୋକ ସବୁ ଉଡ଼ିଯିବ ଆଚ୍ଛା ତମେ ଯୋଉ ଆସିଲ ସିଧା ତ ଘର ମୁହାଁ ହେଇକି ଆସିଥିବ ପଚାରି ଆଡ଼େ ଚାହିଁନଥିବ ନାଇଁ ନଡ଼ିଆ ଗଛରେ ଦେଖ କିଏ ବନ୍ଧା ହେଇଛି ବାହାରକୁ ଗଲେ ସିନା ହବ ଏଇଠି କାଳି ଗାଈ ମୁଣ୍ଡରେ ଚାନ୍ଦ ତାକୁ ଆଣି ଆଗେ ଶ୍ରୀ ଘରେ ବାନ୍ଧ ତା ପାଇଁ ସିନା ଗୁଆଳ ନାହିଁ ହେଲେ ମୁଁ କଣ ତାକୁ ଅନ୍ୟ ଗୋରୁମାନଙ୍କ ସାଙ୍ଗେ ବାନ୍ଧିବି ନା କଣ ଏତେ ତର ତର ମୁଠୁରୁ ଭଲ ନୁହଁ ଚମ୍ପା ଦେଖେ ନାଇଁ ଧାନ କଥା ହେଲା ଇଆଡ଼େ ସେ ନେତ ହରଣ ହେଲା ଦିଟା ଯାକ ପ୍ରସଙ୍ଗ ଏକାବେଳକେ ହେଲା ବେଳକୁ ଧାନ କଥାରେ ଲୋକ ଆମକୁ କଣ କହିବେ ବା ଧାନ ସେ ଉପରେ ବାଘୁଣୀ ନେଇଗଲା ଆଉ ଏଇ ବାଘୁଣୀ ଯା କାମ କରିଛି ତମେ ତ ଅଛ ମୋର ଆଉ କଣ ଚିନ୍ତା ନା ନା ଏଇଟା ମୋଟର ଠିକ କଥା ନୁହଁ ଏତେ ଅଧୈର୍ଯ୍ୟ ହବାଟା ମୋଟରୁ ଠିକ ନୁହଁ ମୁଁ ସେସବୁ କିଛି ଜାଣିନି ହେଲା ସେ ପଞ୍ଚୁଆତି ପଞ୍ଚୁଆତି କଥା ସବୁ ତମେ ବୁଝ ଘରେ ଗୋଡ଼ ଦେଇଛ କି ନ ଦେଇଛ ସିଧା ଆସି ଏଇଠି ବସି ପଡ଼ିଲ କବାଟଟା ବନ୍ଦ ଥିଲା ପଚରା ପଚରି ନକରି ବସି ଆସିଲେ ଘରଟା ମୋର ପଚାରିବି ଫେରେ କାହାକୁ କଣ ଏଇ ପୋଇଲି ଚାକରାଣୀକୁ ବହୁତ ହେଇଗଲା ମୁଁ କହିଦଉଛି ଏ ଘରେ ଅନୀତିକି ମୁଁ ଆଉ ପୁରେଇ ଦେବିନି ମୋ ଘରେ ଠାକୁର ଅଛନ୍ତି କ'ଣ
ଏମିତି କହୁଛ ଦେବିନି ସେଇ କଥା ସେତିକି ଥାଉ ଖାଇ ପଚାରିଲ ତମ ପାଇଁ ମୁଁ ଖାଇବାକୁ ବାଢି ସାରିଲିଣି ସଂସାରରେ କ'ଣ ଗୋଟେ କଥା ଖାଇବା ପେଟ ପାଇଁ ତ ସଂସାର ଚାକର ନାଟ ନିଅ ପଣାଟା ପିଇ ଦିଅ ତମେ ଏଠୁ କୁଆଡ଼େ ଯାଇପାରିବନି ମୋ କଥା ସରିନି ହଉ କଥା ବା ହେଲେ ପୁଣି ହବାନି କି ଆସିଲେ କହିଲି ପରା ବସ ବୋଲି ହଉ ତମେ ଯା ପରେ ଆସିବି ଯା ପରେ ଆଉ କ'ଣ ମାଳ ପରା ତମକୁ ଚାହିଁ ବସିଛି ପିଲାଟାକୁ କ'ଣ କହିଲ ଯେ ସେ କାନ୍ଦି କାନ୍ଦି ଚେମାମଣି ପୁରା ନୟାନ୍ତ ହେଇଗଲେଣି ବାପା ଗଲେ ରୋଷ ଭାଙ୍ଗିବେ ଧରି ନ ପାରିଲି ମନକୁ ଦଣ୍ଡକ ପାଇଁକି ପଣତ ପାରିଲି କଳଙ୍କ ରଖିଲି କୁଳକୁ ଲାଜ ନାହିଁ ଯା ମୁହଁକୁ ସେଟା ଦିଅ ସମସ୍ତେ ତ ଆସିଗଲେଣି ପଞ୍ଚକାର୍ଯ୍ୟ ଆରମ୍ଭ ହଉ ଭଗିଚନ୍ଦ ଏଠିକି ଆସ ନା ନାଇଁ କ'ଣ କହୁଛ ଯିଏ ଅଭିଯୋଗ କରୁଛି ସେ ବା ତା ସ୍ତ୍ରୀ ସେକିଣି ଆସିବ ଆରେ ପଞ୍ଚାୟତ ହେଉଛି ସୁଧର୍ମା ସଭା ଏଠି ଅନ୍ତରପାନ୍ତର କର ନାହିଁ ଭଗିଚନ୍ଦ ଏଠି ବସିଲେ ଆପତ୍ତି କ'ଣ ସେ ତ ଜଣେ ନିରପେକ୍ଷ ଲୋକ ନାଇଁ ନାଇଁ ଭଗେ ଆସୁ କିନ୍ତୁ ସେ କୌଣସି ବିଚାରରେ ଭାଗ ନେଇପାରିବନି ମୁଁ ଏଇଠି ଅଛି ଆପଣମାନେ ଯାହା ବିଚାର କରିବେ ମୋର ସେଥିରେ ରାଜି ପଞ୍ଚୁ ସଭା ଡାକିବାର କାରଣଟା କ'ଣ କୁହ ପଞ୍ଚ ପରମେଶ୍ୱର ଭାଇ ଓ ଭଉଣୀମାନେ ବଡ଼ ଦୁଃଖର କଥା ଆମ ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି କେତେକଙ୍କ ମତରେ ୟା ଗ୍ରାମଦେବୀଙ୍କ କପରୁ ଏ ଘଟଣା ଘଟିଛି ଯାହା କହିବା କଥା ସିଧା କହୁନ ରେଳର ବଚନିକା ଦେଇ କ'ଣ କହୁଛ ଅଭିଯୋଗକାରିଣୀ ସାରିଆ ତା ପାଚିଲା ଧାନ କ୍ଷେତରୁ କିଏ ତା ଧାନ କେଣ୍ଡା ସବୁ ଚୋରି କରି ନେଇଛି ସୋନାରଣାଙ୍କ କହିବା ମୁତାବକ ସେଇ ଧାନ କେଣ୍ଡାମାନ ଗ୍ରାମଦେବୀଙ୍କ ଆସ୍ଥାନ ତଳେ ଥିବା ପାଘୁଣୀର ଗାତରେ ଦେଖିବାକୁ ମିଳୁଛି ଏହା ଠାକୁରାଣୀଙ୍କ କାମ ବି ହେଇପାରେ ଚୋର ଯଦି ଚୋରି କରିବାର ମସୁଧା ନେଇକିନି ଆସିଥିଲା ତାହେଲେ ଧାନ କେଣ୍ଡା ଗୁଡ଼ାକ ଗାତରେ କାହିଁକି ବଳକୁଥିଲା ଇଏ ନିଶ୍ଚୟ ସେଇ ବୁଢ଼ୀ ଠାକୁରାଣୀଙ୍କର ଲୀଳା ନାଇଁ ଯଦି ବୁଢ଼ୀ ମଙ୍ଗଳାଙ୍କ ଲୀଳା ବୋଲି କଥାଟା ଉଠିଲାଣି ଠାକୁରାଣୀଙ୍କ କଥାଟା ପଞ୍ଚ କ'ଣ ନିଷ୍ପତ୍ତି ଏଠି ନବ ଏ ତ କଥା କିଛି ହଉନି ଆଜ୍ଞା ଆଜ୍ଞା ତାହେଲେ ଏ ଅଭିଯୋଗ ଖାରଜ ହେଇ ଏହା ବିଚାର ପାଇଁ ଅଯୋଗ୍ୟ ବିବେଚିତ ହେଲା ତାହେଲେ ଅଭିଯୋଗ ଖାରଜ ହେଲା ଅନ୍ୟ କିଛି ଅଭିଯୋଗ ଅଛି କି ଅନ୍ୟ ଅଭିଯୋଗ ହେଲା ମଗରାଜଙ୍କ ଘରେ ରହୁଥିବା ଚମ୍ପା ଗୋବିନ୍ଦା ବାରିକକୁ ଲଗେଇ ତା ଘରୁ ତା ନେତ ଗାଈକୁ ଚୋରେଇ ନେଇ ଆସିଛି ଆଉ ସାରିଆ ଅଭିଯୋଗ କରିବାରୁ ତାକୁ ମାରି ମୁଣ୍ଡ ଫଟେଇ ଦିଆଯାଇଛି ଚମ୍ପା ଯଦି ଏଠି କୋଠି ଅଛନ୍ତି ତାହେଲେ ସେ ସାମ୍ନାକୁ ଆସନ୍ତୁ ଚମ୍ପା ଦେବୀ ହାଜିର ହୋ ଚମ୍ପା ଦେବୀ ହାଜିର ହୋ ଚମ୍ପା ଦେବୀ ଆରେ ଦେଖ ରେ ସେ ପୁଣି କହୁ ଦେବି କି ରେ ଭାଲୁକୁଣି ନା ଦଶହରା ଦେବି କି ରେ ଚମ୍ପା ଦେବୀ ଧୀର ସ୍ଥିର ହୋଇ ପଞ୍ଚାୟତ ଯାହା ପଚାରୁଛି ତାର ଉତ୍ତର ଦିଅ ମଳା ମୁଁ କଣ ଡରିଛି ନା କଣ ପଚାରୁ ନା ତମେ ସାରିଆର ଗାଈ ଚୋରି କରିଛ ମଳା ମୁଁ କ'ଣ ତମକୁ ଚୋରଣୀ ଭଳିଆ ଦିଶୁଛି ନା କ'ଣ ବା ଆମ ପିଣ୍ଡାରେ ବସିକି ଯେତେବେଳେ କଦଳୀ ଚକଟା ଆଉ ଚୁଡ଼ା ଘିଅ ବସି ଗେଫା ମାରୁଥାଅ ସେତେବେଳେ ତ ମୁଁ ତମକୁ ଠାକୁରାଣୀ ଭଳିଆ ଦିଶେ
ଏବେ ଚୋରଣୀ ହେଇଗଲି। ତମକୁ ଯେତିକି ପଚରା ଯାଉଛି ସେତିକି କୁହ, ତମେ ଗାଈ ଚୋରି କରିଛ? ମୁଁ ଚୋରି କରିନି। ଆମେ ହେଲୁ ଜମିଦାର ଘର ସ୍ତ୍ରୀ ଲୋକ, ଆମର ଗୋଟେ ସନମାନ ବୋଲି କିଛି ଅଛି ନା ନାହିଁ? ତାହେଲେ ଗାଈଟା ତମ ଘରକୁ ଆସିଲା କେମିତି? ଚାଲି ଚାଲି। କଣ ତା ପାଇଁ ସବାରି ଗୋଟେ ପଠେଇଥାନ୍ତି ନା କଣ? ଚମ୍ପା ଦେବୀ, ଏଇଟା ହଉଛି ପଞ୍ଚାୟତ ସଭା, ଆବୁଲ ତାବୁଲ ନ କପିକି ଯେତିକି ପଚରା ଯାଉଛି ସେତିକି କୁହ। ଯେମିତି ଠାକୁର ସେମିତି ପୂଜା, ବାଲି ଗରଟାକୁ ଚାଉଳ ଭଜା, ଠିକ ଠିକ ପଚାରିଲେ ସିନା ଠିକ ଠିକ ଉତ୍ତର ଦେବି। ସାରିଆ କହୁଛି ତମେ ତା ଗାଈକୁ ଜବରଦସ୍ତ ଆଣିଛ ବୋଲି। ସେ ମିଛ କହୁଛି ବା। ଆଉ ଗୋଟେ କିଏ କହୁଟ ତା ଦାନ୍ତ ଝାଡି ଦେବି। ଗାଁଟା ସାରା ଜାଣନ୍ତି ସେ ଗାଈଟା ସାରିଆର ବୋଲି। ସେଇଟା ଥିଲା, ଏବେ ଆଉ ନାହିଁ। ସେ ଗାଈ ସେ ମତେ ବିକି ଦେଇଛି, ଠାକୁରାଣୀ କାମ ପାଇଁ ସେ ମୋଠୁ ଆଗରୁ କିଛି ଟଙ୍କା ନେଇଛି। କଣ ସାରିଆ, ଚମ୍ପା ଦେଇ ଯାହା କହୁଛନ୍ତି ସେଇଟା ସତ? ଟଙ୍କାଟା ମୁଁ ମନ୍ଦିର କାମରେ ନେଇଥିଲି, ନେତକୁ ବିକିବା ପାଇଁ ନେଇ। ଟଙ୍କା ନେଇ ଆମେ କଣ୍ଟ କବଲା କରିଦେଇଛୁ, ମୂଳ କଳନ୍ତର ସୁଝିଦେବୁ ବୋଲି। ଯଦି କାଗଜପତ୍ର କରି ଟଙ୍କା ଦେଇଛନ୍ତି ତାହେଲେ ଗାଈଟା ଜୋର କରି ନେଇଯିବା ଅନ୍ୟାୟ, ସେ ଗାଈ ତମେ ତାକୁ ଫେରେଇ ଦିଅ। ସିଏ ଯଦି ମତେ ହେଲେ ଟଙ୍କା ନ ଦବ ତାହେଲେ କଣ ପଞ୍ଚାୟତ ଦବ? ହଉ ହେଲା, ସେ ମୂଳ ଯେବେ ଦଉଛି ଦଉ, କିନ୍ତୁ ମାସକୁ ମାସ ମତେ ସୁଧ ଦରକାର। ପଚାର ତାକୁ, ପଚାର, ସେ ଦବ ମତେ? ଆରେ ଭଗି, ଆରେ ସୁଧ ଦେଇପାରିବୁ ଟି ମାସକୁ ମାସ? ନାଇଁ ସାନ୍ତେ, ମାସକୁ ମାସ ସୁଧ କୋଉଠୁ ପାଇବି? ଧାନ ତ ଗଲା, ବରଷକ ଯାକ ଦି ପରାଣୀ କୋଉଠୁ ଖାଇବୁ? ଦେଖିଲ, ଏଇଥିପାଇଁ ମୋ ମନ ଟୁଟିଯାଏ। ବିଚରା ଗରିବ ଗୁରୁବା ଗୁଡ଼ାକ ସୁଧ ଦେବା ପାଇଁ ବି ପାଖରେ ଟଙ୍କା ନାହିଁ, ମତେ ପୁଣି ଆଡ଼େ କବିରାଜ କହିଛି ସେ ଘୁଟିକୁ କ୍ଷୀରରେ ପୁରା ଘୋଟିକି ବାଟିକି ପିଇବା ପାଇଁ। ମୁଁ କଣ ଏ ବାତର ଘରେ ନିଜେ ଦୌଡ଼ୁଥିବି? ମୁଁ ଯାଇ ଦିଓଳି ଘରେ କ୍ଷୀର ଦେଇ ଆସିବି ଚମ୍ପା ସାନ୍ତାଣୀ। ଆଲୋ, ସେଇଟା ବଡ଼ ନେଟରା କାମ ଲୋ, ତୋ ବାଟକୁ ମୁଁ ନୀତି ଅନେଇକି ବସିବି, ଏହାଡ଼େ ମୋ ଔଷଧ ବେଳେ ଭୁଲିଯିବି। ନେତଟା ମୋର ଛୁଆ ଭଳିଆ, ତା ବିନା ମୋର ଦଣ୍ଡୁଟିଏ ଚଳେନି ସାନ୍ତାଣୀ। ଆଲୋ, ମୋର କୋଉ ପିଲାପିଲି ଅଛନ୍ତି ଯେ? ହଁ ହେଲା, ନେଟ ବି ଏଠାରେ ମୋର ଝିଅ ହେଲା, ଆଉ କ'ଣ ତୋ ଦକ ଗଲା। ନେଟକୁ ମୁଁ ବହୁତ ଭଲରେ ରଖିବି ଲୋ, ତୁ ସେ ସୁଧ ଫୁଟ କଥା ସବୁ ଭୁଲି ଯାବା, ବୁଝିଲୁ? ଆଇସାବାସ, ହଁ, ଏ ଏଇ ଯୋଉ କଥାଟା ଚମ୍ପା କହିଲା, ଏଇ କଥାଟା ଗୋଟେ ମନକୁ ପାଇଲା। ଭଗି, ଚମ୍ପା ଯାହା କହିଲା ଗୋଟେ ମନ୍ଦ କଥା ନୁହଁ। ହଁ, ତା ଛଡ଼ା ତା ରୋଗଟା ତ ସବୁଦିନ ରହିବନି, ଇଏ ମାସ ଦୁଇ ତିନିଟାର କଥା, ତାପରେ ତୋର ତ ଗାଈ ବାଛୁ ତୋର ନା କଣ ଶିବା ନା କର, ଯଦି ସେ ତୋର କେଡ଼େ ବଡ଼ ଉପକାର କରିଛନ୍ତି, ଆଉ ଏଇଟା ତୋର ଉପକାର ସୁଝିବାର ବେଳ। ଇଏ ବାବଦରେ ସାରିଆ ଯାହା କହିବା କଥା ତା ନିଜ ଇଚ୍ଛା ଅନୁସାରେ କହୁ। ଆ କହୁ କହୁ, କହୁନୁ କହ। ଆପଣମାନେ ଯାହା କହିବେ ମୁଁ କଣ ବାହାରି ଯିବି, କିନ୍ତୁ ନେତକୁ ନ ଦେଖି ସବୁଦିନ ତମେ ବଗୁଲା ବଗୁଲି ଆସିକି ସେ ନେତକୁ ଦେଖି ଦେଇକି ଯିବ? ହଁ, ଉଠି ଆସିବା ନା ନା କଣ? ଆରେ ପଞ୍ଚୁ ସନା ଶିବା ନା, ହରିବୋଳ ପକାଅ, ହରିବୋଳ ପକାଅ, ବୋଲ ଆନନ୍ଦ ବାଲ, ହରିବୋଲ ହରିବୋଲ ହରିବୋଲ, ଚାଲ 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 ଉଠ ଚାଲ। ଆଲୋ ଶାରୀ, ମନଣା କାହିଁକି କରୁଛ?
ତମ ପାଇଁ ପରା ମୁଁ ନିଜେ ଠାକୁରାଣୀଙ୍କ ପାଖରେ ସଞ୍ଜ ଦୀପ ଜାଳୁଛି, ତମର ପୁଅ ହଉ ବୋଲି ହେଇଟି ପୁଅ ବି ହବ, ଆଉ ନେଟ ଯାଇ ତମ ଖୁଣ୍ଟରେ ବଣ୍ଡା ବି ହବ, ବୁଝିଲ? ଏବେ ଖୁସି ମନରେ ଘରକୁ ଯା, ଆଉ ସୁଖ ସୁଖ ହୁଅନି ଲୋ, ଆମେ ଯାଉନ। ଆସିଗଲେ ପଞ୍ଚୁଆତି କରିବାକୁ।